ଭାରତ ଓ ଅଷ୍ଟ୍ରେଲିଆ ସିରିଜ୍ ଘୋଷଣା କଲା ବିସିସିଆଇ। ଫ୍ରେଣ୍ଡସ୍, ଭାରତୀୟ ଫ୍ୟାନ୍ସ ଏବଂ ଟିମ୍ ଇଣ୍ଡିଆକୁ ବହୁତ ବଡ଼ ଖୁସି ଖବର ମିଳିଛି। କ୍ରିକେଟର ରୋମାଞ୍ଚ ଏବେ କମିବ ନାହିଁ। ବାଂଲାଦେଶ ସାଙ୍ଗରେ ସିରିଜ୍ ସରିଲା ପରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ ମହାମୁକାବିଲା ଖେଳିବ। ବିସିସିଆଇ ଭାରତ ଓ ଅଷ୍ଟ୍ରେଲିଆ ସିରିଜ୍ ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛି, କାରଣ ଦୁନିଆର ଏହି ଦୁଇ ବଡ଼ ଟିମ୍ ସାମ୍ନାସାମ୍ନି ହେବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଜଣାଇବି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ କେବେ ୱାନ୍ଡେ, T20 ଏବଂ ଟେଷ୍ଟ ମ୍ୟାଚ୍ ଖେଳ ହେବ। ସମସ୍ତ ବିବରଣୀ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦର୍ଶକ, ଦୟାକରି କ୍ରିକେଟ୍ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଭାରତୀୟ ଟିମ୍ ଏବେ ବାଂଲାଦେଶରେ ଟେଷ୍ଟ ସିରିଜ୍ ଖେଳିଛି। ତା ପୂର୍ବରୁ ଭାରତୀୟ ଟିମ୍ ୱାନ୍ଡେ ସିରିଜ୍ରେ ଖରାପ ପ୍ରଦର୍ଶନ କରି ସିରିଜ୍ 2-1 ହାରିଯାଇଛି, କିନ୍ତୁ ଈଶାନ କିଶନଙ୍କ ବ୍ୟାଟିଂ ଶେଷ ୱାନ୍ଡେରେ ସମସ୍ତଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତ କରିଛି। ଆସନ୍ତା ଅଷ୍ଟ୍ରେଲିଆ ସିରିଜ୍ରେ ଈଶାନ କିଶନ ଖେଳିବା ନିଶ୍ଚିତ କରିଛି ବିସିସିଆଇ। ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଭାରତୀୟ ଟିମ୍ ବାଂଲାଦେଶ ଗସ୍ତ ସରିଲା ପରେ ଆସନ୍ତା ବର୍ଷ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ବହୁତ ବଡ଼ ସିରିଜ୍ ଖେଳିବ। ଆସନ୍ତା ଜାନୁଆରୀ ମାସରୁ ଭାରତୀୟ ଟିମ୍ ଶ୍ରୀଲଙ୍କା, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ସାଙ୍ଗରେ ୱାନ୍ଡେ ଏବଂ T20 ସିରିଜ୍ ଖେଳିବ। ଏହି 3 ଟିମ୍ ଭାରତକୁ ଆସି ସିରିଜ୍ ଖେଳିବେ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଆସନ୍ତା ଜାନୁଆରୀ ମାସ 3 ଠାରୁ T20 ସିରିଜ୍ ଖେଳ ହେବ ଏବଂ ଜାନୁଆରୀ 10 ପାଖରୁ ୱାନ୍ଡେ ସିରିଜ୍ ଖେଳ ହେବ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସିରିଜ୍ ସରିଲା ପରେ 18 ପାଖରୁ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ୱାନ୍ଡେ ସିରିଜ୍ ଆରମ୍ଭ ହେବ ଏବଂ 27 ଠାରୁ T20 ସିରିଜ୍ ଖେଳ ହେବ ଏବଂ ଫେବୃଆରୀ 1 ଦିନ ଭାରତ ଓ ନ୍ୟୁଜିଲାଣ୍ଡ ସିରିଜ୍ର ପରିସମାପ୍ତି ହେବ। ଫେବୃଆରୀ 9 ଠାରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ମହାମୁକାବିଲା ଆରମ୍ଭ ହେବ ଟେଷ୍ଟ ସିରିଜ୍ ଠାରୁ। ଶେଷ ଟେଷ୍ଟ ମ୍ୟାଚ୍ 9 ଖେଳିବେ ଦୁଇ ଟିମ୍। ଏହାପରେ 17 ଠାରୁ ୱାନ୍ଡେ ସିରିଜ୍ ଖେଳ ହେବ। ୱାନ୍ଡେ ସିରିଜ୍ରେ ରୋହିତ ଶର୍ମା ଏବଂ ଈଶାନ କିଶନ ଟିମ୍ରେ ଓପନିଂ କରିବେ ବୋଲି ବିସିସିଆଇ ସ୍ପଷ୍ଟ କରିଛି। ଏହା ଶୁଣି ଅଷ୍ଟ୍ରେଲିଆର କ୍ୟାପଟେନ୍ଙ୍କ ମୁଣ୍ଡବଥା ଏବେଠାରୁ ଆରମ୍ଭ ହୋଇଗଲାଣି, କାରଣ ଆଗରୁ ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ ଏବଂ ଯଶପ୍ରୀତ ବୁମ୍ରାଙ୍କୁ ଅଷ୍ଟ୍ରେଲିଆ ଟିମ୍ ବହୁତ ଡରୁଥିଲା। ଏବେ ପୁଣି ଈଶାନ କିଶନକୁ ପୁଣି ଡରିବା ଆରମ୍ଭ କରିଛନ୍ତି ଅଷ୍ଟ୍ରେଲିଆର ଅଧିନାୟକ ଏରନ୍ ଫିଞ୍ଚ। ଏବେ ରୋହିତ ଶର୍ମା ଏବଂ ଯଶପ୍ରୀତ ବୁମ୍ରା ଇଞ୍ଜୁରୀ କାରଣରୁ ଟିମ୍ରୁ ବାହାର ହୋଇଛନ୍ତି, କିନ୍ତୁ ଜାନୁଆରୀ ମାସ ବେଳକୁ ଏହି ଦୁଇ ପ୍ଲେୟର ନିଶ୍ଚୟ ଟିମ୍ରେ ସାମିଲ ହେବେ ବୋଲି ଆଶା ରଖିଛି ବିସିସିଆଇ। ଭାରତୀୟ ଟିମ୍ର ଆଗାମୀ ସିରିଜ୍ କେମିତି ରହିବ, ଆପଣଙ୍କ ମୂଲ୍ୟବାନ କମେଣ୍ଟ ନିଶ୍ଚୟ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ୍, ଜୟ ଭାରତ।